ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତୁମମାନେ ଭଲରେ ଥିବ। ମୁଁ ତୁମର ଲତା ଦିଦି ଆଜିର ବିଜ୍ଞାନ କ୍ଲାସକୁ ସ୍ୱାଗତ କରୁଅଛି। ଆଜି ଆମେ ଷଷ୍ଠ ସପ୍ତମ ଶ୍ରେଣୀର ବିଜ୍ଞାନ ପ୍ରସଙ୍ଗ ହେଉଛି ଖାଦ୍ୟ ଓ ତାହାର ବିଭାଗୀକରଣ ବିଷୟରେ ପଢ଼ିବା। ତ ଚାଲ ତମମାନେ ରେଡ଼ି ହେଇଯାଅ, ଖାତା ପେନ୍ ନେଇକି ବସିଯାଅ, ଦେଖିବା ଆଜିର ଆଲୋଚ୍ୟ ବିଷୟ। ତେବେ ଆସନ୍ତୁ ଦେଖିବା, ପଢ଼ିବା, ଶିଖିବା। ହେଲା, ପାର୍ଟ 1ରେ ଆମେ ପଢ଼ିଥିଲେ ଖାଦ୍ୟ ଅଭ୍ୟାସ ଆଧାରରେ ପ୍ରାଣୀମାନଙ୍କର ବିଭାଗୀକରଣ, ମାଂସାହାରୀ, ଶାକାହାରୀ, ସର୍ବାହାରୀ କାହାକୁ କହନ୍ତି ଓ ଉଦାହରଣ। ତ ତୁମେ ନିଜେ ମାଂସାହାରୀ, ଶାକାହାରୀ ନା ସର୍ବାହାରୀ? ବିଭିନ୍ନ ପ୍ରାଣୀ, ପଶୁ ପକ୍ଷୀ କ'ଣ ଖାଆନ୍ତି, ଚିତ୍ର ବା ଛବି ଦେଖିଥିଲେ। ତ ଚାଲ ଆଜି ଆମେ ପାର୍ଟ 2ରେ ପଢ଼ିବା। ଚିତ୍ର ଗୁଡ଼ିକୁ ଆଗ ଭଲ ଭାବରେ ଦେଖିନିଅ, ଚିହ୍ନି ନିଅ। ଚିତ୍ରରେ କ'ଣ ଅଛି? ଆମ୍ବ, କଦଳୀ ଆଉ ଅନ୍ୟାନ୍ୟ ଫଳ ଅଛି, ସେଉ, ପିଜୁଳି, ଅଙ୍ଗୁର, ଲେମ୍ବୁ, ସପୁରୀ, ତରଭୁଜ ଇତ୍ୟାଦି। ତମମାନେ ଘରେ ଖାଉଥିବ କିମ୍ବା ଯେଉଁମାନେ ଯେଉଁ ଫଳ ବି ଖାଇନ, ତମେ କିଣିକି ଖାଇକି ତାର ସ୍ୱାଦ କେମିତି ବୁଝିଲେ। ଏସବୁ ଦେଖୁଛ ପ୍ରାଣୀଜ ଖାଦ୍ୟ, ମାଛ, ମାଂସ, ଅଣ୍ଡା, କ୍ଷୀର, ପନିର। ମାଛ ତ ପ୍ରାୟ ଖାଉଥିବ, ଅଣ୍ଡା ତ ତୁମ ସ୍କୁଲରେ ସପ୍ତାହରେ 2ଥର ଖାଉଛ, ମାଂସ ବି ଖାଉଥିବ, ଆଉ କ୍ଷୀର ତ ଗାଈ ଥିବେ ଘରେ ନିଶ୍ଚୟ ଖାଉଥିବ, ପନିର ବି ଖାଉଥିବ। ତେଣୁ ଏସବୁ ହେଉଛି ପ୍ରାଣୀଜ ଖାଦ୍ୟ। ଏଗୁଡ଼ିକୁ ପ୍ରାଣୀ ଠାରୁ ହିଁ ଆମକୁ ମିଳିଥାଏ, ସେଥିପାଇଁ ଏହାକୁ ପ୍ରାଣୀଜ ଖାଦ୍ୟ କହନ୍ତି। ବୁଝିଲା ନା ନାଇଁ? ଚାଲ ଦେଖିବା ନେକ୍ସଟ କ'ଣ ଅଛି। ଏଗୁଡ଼ା ହେଉଛି ମିଠା ଜାତୀୟ ଖାଦ୍ୟ, ଆଳୁ, ଚାଉଳ, ଗହମ, ଚିନି, ଆଖୁ। ଚିନି ତ ତମମାନେ ଘରେ ଚରି କରିକି ବି ଖାଉଥିବ। ଆଖୁ ଚାଷ ହେଇଥିଲେ କ'ଣ ନା କାହା ବାଡ଼ିରୁ ନେଇ ଆସୁଛ, ଭାଙ୍ଗିକି ଖାଇଦଉଛ, ହଁ ନା ନାଇଁ? କେମିତି ଲାଗେ? ମିଠା ଲାଗେ ନା? ମିଠା ତ ବହୁତ ମିଠା ଲାଗେ। ପିଲାମାନଙ୍କ ପ୍ରାୟ ମିଠା ଖାଇବାକୁ ଭାରି ପସନ୍ଦ। ଏସବୁକୁ ମିଠା ଜାତୀୟ ଖାଦ୍ୟ ବୋଲି କହନ୍ତି। ଚାଲ ଏବେ ନେକ୍ସଟ ଚିତ୍ରକୁ ଦେଖିବା। ଇଏ ହେଉଛି ଡାଲି ଜାତୀୟ ଖାଦ୍ୟ। ତମମାନେ ଘରେ ଡାଲି ଖାଉଥିବ, ବିଭିନ୍ନ ପ୍ରକାର ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ବୁଟ ଡାଲି, ମଟର, ବୁଟ, ଏଗୁଡ଼ା ବି ଡାଲି ଜାତୀୟ। ବିଦ୍ୟାଳୟରେ ମଧ୍ୟ ସପ୍ତାହକୁ 2ଥର ତମକୁ ଡାଲମା ଦିଆଯାଉଛି, ହଁ ନା ନାଇଁ? ଠିକ ଅଛି, ଚାଲ। ଏସବୁ ହେଉଛି ଶାଗ ଓ ପନିପରିବା ଜାତୀୟ ଖାଦ୍ୟ। ପ୍ରାୟ ତମମାନେ ଶାଗ ବି ଖାଇଥିବ, ପନିପରିବା ବି ଖାଇଥିବ, ବିଭିନ୍ନ ପ୍ରକାର ଚିତ୍ର ଦେଖୁଛ, ଘରେ ବି ଖାଉଥିବ। ବିଦ୍ୟାଳୟରେ ତମକୁ ପନିପରିବା ଦିଆଯାଉଛି ସପ୍ତାହକୁ 4 ଦିନ, ହଁ ନା ନାଇଁ? ହଁ, ଖାଉଛ। ଏବେ ଚାଲ ଦେଖିବା, ଇଏ ହେଉଛି ତେଲ ଜାତୀୟ ଖାଦ୍ୟ। ଏଗୁଡ଼ା ମଧ୍ୟ ତେଲ ଜାତୀୟ ଖାଦ୍ୟ। ଇଏ ହେଉଛି ସୋରିଷ ତେଲ। ସୋରିଷ ତେଲକୁ ବି ଆମେ ତେଲ ଜାତୀୟ ଖାଦ୍ୟରେ ବ୍ୟବହାର କରୁଛୁ, ରୋଷେଇରେ ବ୍ୟବହାର କରୁଛୁ। ଭଜାଟା ଠିକ୍ସେ ନହେଲେ ଭଲ ଲାଗିବନି, ହଁ ନା ନାଇଁ? ଠିକ୍ ଅଛି। ଆମେ କ'ଣ ଦେଖିଲେ? ଆମେ ବିଭିନ୍ନ ପ୍ରକାର ଖାଇବା ଜିନିଷ ଦେଖିଲେ। ଆମେ ସେହି ଖାଇବା ଜିନିଷ ସବୁ ଆମେ ଆମ ଖାଦ୍ୟ ହିସାବରେ ଖାଇଥାଉ, ହଁ ନା ନାଇଁ? ବର୍ତ୍ତମାନ ପଢ଼ିବା ଓ ଶିଖିବା। ଖାଦ୍ୟ କ'ଣ, କାହାକୁ କହନ୍ତି, ଆମେ କ'ଣ କ'ଣ ଖାଦ୍ୟ ଖାଉ, ଆମେ ଖାଦ୍ୟ କାହିଁକି ଖାଉ, ଖାଦ୍ୟ କେଉଁଠାରୁ ମିଳେ, ଖାଦ୍ୟ କେତେ ପ୍ରକାର ଓ କ'ଣ କ'ଣ? ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ, ସୁଷମ ଖାଦ୍ୟ କାହାକୁ କହନ୍ତି? ଏ ବିଷୟରେ ଆଜି ଆମେ ଆଲୋଚନା କରିବା ବା ପଢ଼ିବା, ଶିଖିବା। ତମମାନେ ଏ ଭିଡ଼ିଓଟିକୁ ଭଲକି ଦେଖିବ, ଅଟକେଇ ଅଟକେଇ ଦେଖିବ, ଭଲକି ଶୁଣିବ, ଖାତାରେ ଲେଖିବ ଆଉ ତାପରେ ପଢ଼ିବ। ବୁଝିହେଲା? ନେକ୍ସଟ ଦେଖିବା, ଖାଦ୍ୟ କ'ଣ, କାହାକୁ କହନ୍ତି? ଖାଦ୍ୟ ଏକ ଖାଇବା ଜିନିଷ। ଆମେ ଖାଦ୍ୟ ସବୁଦିନ ଖାଉ। ଖାଦ୍ୟ ଖାଇ ଆମେ ବଞ୍ଚିଥାଉ। ଖାଦ୍ୟରୁ ଶକ୍ତି ମିଳେ। ଏକ ଖାଇବା ଜିନିଷ ଯାହାକୁ ଆମେ ଖାଇ ବଞ୍ଚୁ ଓ କାମ କରିବା ପାଇଁ ଶକ୍ତି ପାଇଥାଉ, ଖାଦ୍ୟ କହନ୍ତି। ଆମେ କ'ଣ କ'ଣ ଖାଦ୍ୟ ଖାଉ? ଆମ୍ଭେମାନେ ସାଧାରଣତଃ କ'ଣ ନା ଭାତ, ରୁଟି, ଡାଲି, ଶାଗ, ବାଇଗଣ, ବିଲାତି, ଜହ୍ନି, ଭେଣ୍ଡି, କଲରା, କାଙ୍କଡ଼, ଡାଲି, ଲାଉ, ବୋଇତାଳୁ, ଝୁଡ଼ୁଙ୍ଗ, ପୋଟଳ, ଛତୁ, କୁନ୍ଦୁରି, ସାରୁ, ମାଛ, ମାଂସ, ଅଣ୍ଡା, କ୍ଷୀର, ପନିର, ଦହି, ଚିନାବାଦାମ, ସୋରିଷ ତେଲ, ନଡ଼ିଆ, ଲୁଣ, ପିଆଜ, ଲଙ୍କା, ରସୁଣ, ଲେମ୍ବୁ ଇତ୍ୟାଦି ଖାଇଥାଉ। ହେଲା, ହଁ ନା ନାଇଁ? ଖାଉଛ ନା ନାଇଁ? ତମମାନେ ପ୍ରାୟତଃ ସମସ୍ତେ ଖାଉଛ। ଚାଲ ନେକ୍ସଟ ଦେଖିବା, ଆମେ ଖାଦ୍ୟ କାହିଁକି ଖାଉ? କ'ଣ ପାଇଁ ଖାଉଛ ଖାଦ୍ୟ? ନା ସାଧାରଣତଃ ବଞ୍ଚିବା ପାଇଁ ହିଁ ଖାଦ୍ୟ ଖାଇଥାଉ। ଖାଦ୍ୟରୁ ଆମେ ଦେହକୁ ଶକ୍ତି ଓ ବଳ ମିଳେ। ଦେହକୁ ଶକ୍ତି ଓ ବଳ ମିଳିଲେ ବିଭିନ୍ନ କାମ କରିବାକୁ ମନ ହୁଏ। ଖାଦ୍ୟ ଖାଇଲେ ଶରୀରର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଖାଦ୍ୟ ଖାଇଲେ ଶରୀର ସୁସ୍ଥ ସବଳ ରହିଥାଏ। ହଁ ନା ନାଇଁ? ତମକୁ ଭୋକରେ ଖେଳିବା ପାଇଁ ଇଚ୍ଛା ହୁଏ ନା? କେବେ ନୁହଁ। ଚାଲ, ଠିକ ଅଛି, ଦେଖିବା ତାପରେ, ଖାଦ୍ୟ କେଉଁଠାରୁ ମିଳେ? ଖାଦ୍ୟ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଭାତ, ଡାଲି, ଶାଗ, ଆଳୁ, ପନିପରିବା, ଫଳ, ତେଲ ଇତ୍ୟାଦି ଉଦ୍ଭିଦରୁ ମିଳେ। ମାଛ, ମାଂସ, ଅଣ୍ଡା, କ୍ଷୀର ପ୍ରାଣୀମାନଙ୍କ ଠାରୁ ମିଳେ। ଲୁଣ ବା ଲବଣ ସମୁଦ୍ରରୁ ମିଳିଥାଏ। ଲୁଣ କିଏ ଚାଷ କରନ୍ତି କି? ନା, କେବେ ନୁହଁ। ସେଇଟା ସମୁଦ୍ରରୁ ହିଁ ମିଳିଥାଏ। ଏଟା କିନ୍ତୁ ଖାଦ୍ୟ। ବୁଝିଲେ? ଖାଦ୍ୟ କେତେ ପ୍ରକାର ଓ କ'ଣ କ'ଣ? ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଏବଂ ଜଳ। ହେଲେ ବର୍ତ୍ତମାନ ଜାଣିବା ଆମେ ନା ଛଅ ଗୋଟି ଖାଦ୍ୟ ସାର ବିଷୟରେ: ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଏବଂ ଜଳ। ଶ୍ଵେତସାର କ'ଣ ନା ଶ୍ଵେତସାରକୁ ଇଂରାଜୀରେ କାର୍ବୋହାଇଡ୍ରେଟ୍ କହନ୍ତି। ଶ୍ଵେତସାର ଖାଦ୍ୟ ସାଧାରଣତଃ କ'ଣ ଲାଗେ? ମିଠା ଲାଗେ। ଶ୍ଵେତସାର ଖାଦ୍ୟରୁ ଆମେ ଶକ୍ତି ଓ ବଳ ପାଇଥାଉ। ଶ୍ଵେତସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଉଦ୍ଭିଦ ଠାରୁ ହିଁ ମିଳିଥାଏ। ଉଦାହରଣ: ଭାତ, ଆଖୁ, ଚିନି, ଗୁଡ଼, ଗହମ, ବାଜରା, ମକା ଇତ୍ୟାଦି। ବୁଝିହେଲା? ଏଗୁଡ଼ା ଯେତିକି ଉଦ୍ଭିଦରୁ ମିଳୁଛି, ମିଠା ଲାଗୁଛି, ଏଟାକୁ ଶ୍ଵେତସାର ଖାଦ୍ୟ ବୋଲି କହନ୍ତି। ନୋଟ୍ କରିବ। ହେଲା, ଚାଲ ନେକ୍ସଟ, ପୁଷ୍ଟିସାର। ପୁଷ୍ଟିସାରକୁ ଇଂରାଜୀରେ ପ୍ରୋଟିନ୍ କହନ୍ତି। ପୁଷ୍ଟିସାର ଖାଦ୍ୟ ସାଧାରଣତଃ ଡାଲି ଜାତୀୟ ଖାଦ୍ୟ ଅଟେ। ପୁଷ୍ଟିସାର ଖାଦ୍ୟ ଆମ ଶରୀର ଓ ମାଂସପେଶୀ ଗଠନ କରିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଉଦ୍ଭିଦ ଓ ପ୍ରାଣୀ ଠାରୁ ହିଁ ମିଳିଥାଏ। ପୁଷ୍ଟିସାର ଖାଦ୍ୟ ଆମିନୋ ଏସିଡରେ ତିଆରି। ଉଦାହରଣ: ଡାଲି, କୋଳଥ, ମୁଗ, ବିରି, ବୁଟ, ହେଲା, ଆଉ ସୋୟାବିନ୍। ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦିକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କହନ୍ତି। ହେଲା, ନୋଟ୍ କରିବ, ପଢ଼ିବ, ମନେ ରଖିବ। ହେଲା, ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରି ପଚାରି ବି ପାରିବ। ହେଲା, ଠିକ ଅଛି, ଚାଲ ନେକ୍ସଟ ଦେଖିବା। ସ୍ନେହ ସାର। ସ୍ନେହ ସାରକୁ ଇଂରାଜୀରେ କ'ଣ କୁହନ୍ତି? ଫ୍ୟାଟ୍, ହେଲା, ବା ଚର୍ବି। ସ୍ନେହ ସାର ସାଧାରଣତଃ କ'ଣ ନା ଖାଦ୍ୟ ସାଧାରଣତଃ ତେଲ ଜାତୀୟ ଖାଦ୍ୟ ଅଟେ। ସ୍ନେହ ସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳେ। ସ୍ନେହ ସାର ଖାଦ୍ୟ ଲିପିଡରେ ତିଆରି। ଉଦାହରଣ କ'ଣ? ବିଭିନ୍ନ ପ୍ରକାର ତେଲ, ନଡ଼ିଆ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏସବୁକୁ ସ୍ନେହ ସାର ଯୁକ୍ତ ଖାଦ୍ୟ କହନ୍ତି। ତମମାନେ ଜାଣିଥିବ, ଯିଏ ସ୍ନେହ ସାର ବେଶୀ ଖାଏ ସେ ଟିକେ ଅଧିକ ମୋଟା ଆଉ ଚିକ୍କଣ ମଧ୍ୟ ହେଇଥାଏ। ବୁଝିହେଲା? ଏବେ ପଢ଼ିବା ଜୀବସାର। ଜୀବସାରକୁ ଇଂରାଜୀରେ ଭିଟାମିନ୍ କହନ୍ତି। ଜୀବସାରର ମୁଖ୍ୟତଃ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ଜୀବସାର ଆମ ଶରୀର ପାଇଁ ଯଥେଷ୍ଟ ପରିମାଣର ଦରକାର। ଜୀବସାର ସାଧାରଣତଃ ଛଅଗୋଟି ବିଭାଗରେ ବିଭକ୍ତ। ସେଗୁଡ଼ିକ କ'ଣ ନା vitamin A, B, C, D, E ଓ କେ। ହେଲା? ଜୀବସାର ଅଭାବ ହେଲେ କ'ଣ ହେଇଥାଏ ନା ଆମ ଶରୀରକୁ ରୋଗ ମାଡ଼ି ବସିଥାଏ। ହେଲା, ଏ ବିଷୟରେ ଆଗାମୀ ଅଧ୍ୟାୟରେ ପଢ଼ିବା। ନେକ୍ସଟ ଚାଲ, ଧାତୁସାର। ଧାତୁସାର କ'ଣ? ଧାତୁସାରକୁ ଇଂରାଜୀରେ ମିନେରାଲ୍ସ କହନ୍ତି। ଧାତୁସାର ବା ଖଣିଜ ଲବଣ ଆମ ଶରୀର ପାଇଁ ବହୁତ ଅଳ୍ପ ଦରକାର, ଖୁବ୍ କମ୍ ପରିମାଣରେ। ହେଲା? ଧାତୁସାର ବା ଖଣିଜ ଲବଣ ସାଧାରଣତଃ କାଲସିୟମ ଯୁକ୍ତ ଲବଣ, ଲୌହ ଯୁକ୍ତ ଲବଣ, ଆୟୋଡିନ ଯୁକ୍ତ ଲବଣରେ ରହିଛି। ଧାତୁସାର ଗୁଡ଼ିକ ହେଲା କ'ଣ ନା ଚୁନା ମାଛ, ସଜନା ଶାଗ, ଭେଣ୍ଡି, କଦଳୀ, ପାଳଙ୍ଗ ଶାଗ, ସମୁଦ୍ର ମାଛ ଆୟୋଡିନ ଯୁକ୍ତ ଲବଣରୁ ମିଳିଥାଏ। ଧାତୁସାର ବା ଖଣିଜ ଲବଣ ଗୁଡ଼ିକ ଦାନ୍ତ, ହାଡ଼, ରକ୍ତ ତିଆରିରେ ସାହାଯ୍ୟ କରେ। ଧାତୁସାର ଥାଇରଏଡ ଗ୍ରନ୍ଥିକୁ ରକ୍ଷା କରେ। ଧାତୁସାର ଅଭାବ ହେଲେ ହାଡ଼ ବଙ୍କା, ରକ୍ତହୀନତା ଓ ଗଳଗଣ୍ଡ ରୋଗ ହୋଇଥାଏ। ଗଳଗଣ୍ଡ ମାନେ କ'ଣ ବୁଝୁଛୁ ତ? ବେକ ଫୁଲିଯିବ। ହେଲା, ଠିକ ଅଛି, ଚାଲ ନେକ୍ସଟ ଦେଖିବା। ଜଳ। ଜଳକୁ ଇଂରାଜୀରେ କ'ଣ କହନ୍ତି ନା ୱାଟର। ଜଳ ବା ପାଣିକୁ ମଧ୍ୟ ଖାଦ୍ୟର ଏକ ଅଂଶ ବୋଲି ଗଣାଯାଏ। ଜଳ ସାଧାରଣତଃ ପାନୀୟ ଜଳ ହିସାବରେ ଗ୍ରହଣ କରାଯାଏ। ଜଳ ଖାଦ୍ୟ ହଜମ କରିବାରେ, ଶରୀରରୁ ଅପରିଷ୍କାର ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଜଳ ହିଁ ଜୀବନ ବୋଲି କୁହାଯାଏ। ଆମେ ପ୍ରତ୍ୟେକ ଦିନ ଯଥେଷ୍ଟ ପରିମାଣରେ ଆବଶ୍ୟକ ଜଳ ପିଇବା ଉଚିତ। ଜଳରେ ଶକ୍ତି ଅଛି, ତେଣୁ ଜଳ ଏକ ଖାଦ୍ୟ ଅଟେ। ଜଳ ହିଁ ଜୀବନ ବୋଲି ଗାଁ ଗୁଡ଼ାକରେ ମଧ୍ୟ କହନ୍ତି। ତମେ ମାନେ ପ୍ରଚୁର ପରିମାଣରେ ପାଣି ପିଉଥିବ। ହେଲା? ସବୁଦିନ ପ୍ରାୟ ଭଲକି ପାଣି ପିଇବ। ପାଣି ପିଇଲେ ଭଲ ଲାଗିବ। ଏବେ ଦେଖିବା ତନ୍ତୁ ଜାତୀୟ ଖାଦ୍ୟ କ'ଣ ବୁଝ। ତନ୍ତୁ ଜାତୀୟ ଖାଦ୍ୟକୁ ଇଂରାଜୀରେ ଫାଇବର କହନ୍ତି। ଆମର ଝାଡ଼ା ଭଲ ଭାବରେ ନ ହେଉଥିଲେ ଡକ୍ଟର ଆମକୁ ତନ୍ତୁ ଜାତୀୟ ଖାଦ୍ୟ ଖାଇବାକୁ କହିଥାନ୍ତି। ତନ୍ତୁ ଜାତୀୟ ଖାଦ୍ୟ ଗୁଡ଼ିକ ହେଲା କ'ଣ? ଖଦଡ଼ା ଅଟାରେ ତିଆରି ରୁଟି, ବାଜରା, ମକା, ଶାଗ, ପୋଇ ଶାଗ, ସଜନା ଶାଗ, ଚୋପା ଥିବା କଞ୍ଚା ଫଳ, ସାଲାଡ଼। ତମମାନେ ସାଲାଡ଼ ଖାଉଥିବ, ସାଲାଡ଼ ବି ଫାଇବର। ସୁଷମ ଖାଦ୍ୟ କ'ଣ? ସୁଷମ ଖାଦ୍ୟକୁ ଇଂରାଜୀରେ ବାଲାନ୍ସ ଡାଏଟ୍ ବୋଲି କହନ୍ତି। ପାଠ ପଢ଼ୁଆ ପିଲା, କଠିନ ପରିଶ୍ରମ କରୁଥିବା ଲୋକ, ଗର୍ଭବତୀ ମହିଳା, ଛୋଟ ପିଲାଙ୍କ ଖାଦ୍ୟର ଅଭାବ ଆବଶ୍ୟକତା ବୟସ, ଲିଙ୍ଗ ଆଧାରରେ ଅଲଗା ଅଲଗା ହୋଇଥାଏ। ସୁଷମ ଖାଦ୍ୟ କହିଲେ କ'ଣ ନା ଶରୀରର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ଗୁଡ଼ିକର ସମାହାରକୁ ବୁଝାଏ। ହେଲା? ବୁଝିପାରିଲ? ସୁଷମ ଖାଦ୍ୟ ବୟସ ଅନୁସାରେ ଅଲଗା ଅଲଗା ସମସ୍ତଙ୍କର ହେଇଥାଏ। ତେଣୁ ତମମାନେ ବୟସ୍କ ଲୋକର, ଛୁଆର ଅଲଗା ଅଲଗା ହେଇଛି। ଠିକ୍ ଅଛି, ତୁମ ପାଇଁ ଏବେ କାମ ଆସିଲା। ତମର କାମ କ'ଣ ନା ତୁମ ବାପା, ମା, ଅଜା, ଆଈ ଓ ତୁମର କୁନି ଭାଇ ଭଉଣୀ କ'ଣ କ'ଣ ଖାଆନ୍ତି ତାଲିକା କରିବ। ତୁମେ ନିଜେ କ'ଣ ସବୁ ଖାଅ ଓ ଏହା ତୁମର ସୁଷମ ଖାଦ୍ୟ କି? ବିଜ୍ଞାନ ବହିରେ ଥିବା ପ୍ରଶ୍ନ ଉତ୍ତର କରିବ। ବୁଝିଲା? ବୁଝିଲା ନା ନାଇଁ? ମୋ ଚ୍ୟାନେଲକୁ ଭଲ ଲାଗୁଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ସବୁଦିନ ଦେଖିବା ପାଇଁ। ହେଲା, ଧନ୍ୟବାଦ। ବିଜ୍ଞାନ କ୍ଲାସ୍କୁ ଆଟେଣ୍ଡ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ